Hello, good morning. ଆଜି ଦେଖିବା ଚାଇନାର ଗୋଟେ ଉପନିବେଶ ଦେଶ ହେବାକୁ, ନୂଆ ଉପନିବେଶ ଦେଶ ହେବାକୁ ଯାଉଛି କି ନା ଆମର ପଡ଼ୋଶୀ ଦେଶ ଶ୍ରୀଲଙ୍କା। ଏ ଯେଉଁ ଶ୍ରୀଲଙ୍କାର ଯେଉଁ ଡେପ୍ଟ ଟ୍ରାପ୍ଟ, ଚାଇନା ତାକୁ ଗୋଟେ ଉପନିବେଶ ଦେଶ ବନେଇ ଦେବା ପାଇଁ ଚାହୁଁଛି ଏବଂ ତାକୁ ଆଇଏମ୍ଏଫ୍ ତାକୁ କ'ଣ କରୁଛି ନା ଶ୍ରୀଲଙ୍କାକୁ ବେଲ୍ ଆଉଟ୍ ପ୍ୟାକେଜ୍ ଦେଇ ରିଭାଇଭ୍ କରିବା ପାଇଁ ଯାଉଛି। ବେଲ୍ ଆଉଟ୍ ପ୍ୟାକେଜ୍ କ'ଣ, ଏ ବାବଦରେ ଜାଣିବା। ଶ୍ରୀଲଙ୍କା ବ୍ରିଟେନର ଗୋଟେ ଗୋଲାମ ଦେଶ ଥିଲା, ଭାରତ ମଧ୍ୟ ଥିଲା। ଯେଉଁମାନେ ବ୍ରିଟେନର ଗୋଲାମ ଦେଶ ଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ନା କମନୱେଲ୍ଥ କୁହାଯାଉଥିଲା। ଯେଉଁ କମନୱେଲ୍ଥ ଗେମ୍ କୁହାଯାଏ, ଯେଉଁ ଦେଶମାନେ ବ୍ରିଟେନର ଗୋଲାମ ଥିଲେ ସେମାନଙ୍କୁ କମନୱେଲ୍ଥ ଗେମ୍ କୁହାଯାଏ। 4 ଫେବୃଆରୀ 1948ରେ ଶ୍ରୀଲଙ୍କା କ'ଣ ହେଲା ନା ବ୍ରିଟେନ ଠାରୁ ସ୍ୱାଧୀନ ହେଲା। ତାର ପୁରୁଣା ନାଁ ଥିଲା କ'ଣ ନା ସିଲନ ଥିଲା, ଯେଉଁଟାକି ଚା ଉତ୍ପାଦନ କ୍ଷେତ୍ରରେ ମସୁର ଥିଲା। ସିଲନ ଚା ଉତ୍ପାଦନ କ୍ଷେତ୍ରରେ ମସୁର ଥିଲା। ଆମର ବି ଏଠି ବହୁତ ଚା ଉତ୍ପାଦନ ହୁଏ, କିନ୍ତୁ ଆମର ଅଧାରୁ ଅଧିକ ଚା ଭାରତୀୟ ଲୋକ ପିଇ ଯାଆନ୍ତି। ଚା ଉତ୍ପାଦନ କ୍ଷେତ୍ରରେ ସିଲନ ପୁରା ପ୍ରସିଦ୍ଧି ଲାଭ କରିଥିଲା। ଏ ଶ୍ରୀଲଙ୍କାକୁ ମଧ୍ୟ ରାଜେନ୍ଦ୍ର ଚୋଳ ସିଲନ ଉପରେ କବ୍ଜା କରିଥିଲେ। ବିଜୟନଗରର ରାଜା ମଧ୍ୟ ଏହା ଉପରେ ଆକ୍ରମଣ କରିଥିଲେ। ଶ୍ରୀଲଙ୍କାର ରାଜଧାନୀ ଯେଉଁ ଥିଲା କ'ଣ ଥିଲା? ଶ୍ରୀଲଙ୍କାର ରାଜଧାନୀ ବର୍ତ୍ତମାନ କ'ଣ ଅଛି? ଶ୍ରୀ ଜୟବର୍ଦ୍ଧନପୁର କୋଟେ। ଶ୍ରୀଲଙ୍କାର ରାଜଧାନୀ ହେଉଛି ଶ୍ରୀ ଜୟବର୍ଦ୍ଧନପୁରା କୋଟେ ଏବଂ ତାର ଯେଉଁ କଲମ୍ବୋ ଆମେ କହୁଛେ, ସେଇଟା ତାର ପୁରୁଣା ରାଜଧାନୀ ଥିଲା। କଲମ୍ବୋଟା ପୁରୁଣା ରାଜଧାନୀ ଥିଲା। ବର୍ତ୍ତମାନର ରାଜଧାନୀ ହେଉଛି ଶ୍ରୀ ଜୟବର୍ଦ୍ଧନପୁର କୋଟେ, ଏଇ ଯେଉଁ ପୁରା କୋଟେ। ଶ୍ରୀଲଙ୍କାର ଯେଉଁ ତଳ ଭାଗରେ ଥିଲା, ତଳ ଭାଗରେ ଯେଉଁ ହାମ୍ବାନତୋଟା ବନ୍ଦର, ହାମ୍ବାନତୋଟା ବନ୍ଦର ଯେଉଁ ତଳ ଭାଗରେ ଅବସ୍ଥିତ, ହାମ୍ବାନତୋଟା ବନ୍ଦରକୁ କ'ଣ କଲା ନା 99 ବର୍ଷ ପାଇଁ ଚାଇନା କ'ଣ କରିଯାଇଛି, ଲିଜ୍ରେ ନୁହଁ, ନେଇଯାଇଛି ଶ୍ରୀଲଙ୍କାର। କାହିଁକି ସେ 99 ବର୍ଷ ସାରି ନେଇଗଲା, ତାକୁ ଦେଖିବା। ଶ୍ରୀଲଙ୍କାର ଯେଉଁ ଉପରି ଭାଗ ଥିଲା, ଭାରତ କୁ ଲାଗିକି ଉପରି ଭାଗ, ଯେଉଁଟାକୁ ଜାଫାନା ଅଞ୍ଚଳ କୁହାଯାଏ, ଜାଫାନା ଏରିଆ କୁହାଯାଏ, ବହୁତ ବର୍ଷ ପୂର୍ବରୁ ସେଇଟାରେ ମାତ୍ର ତାମିଲ ମାନଙ୍କର ବିଦ୍ରୋହ ହେଇଥିଲା, ଯେଉଁମାନେ କି ଏଲ୍ ଟି ଟି କୁହାଯାଉଥିଲା ଜାଫନାକୁ। ଆମ ସେମାନେ ଜାଫନାରେ ଯେଉଁ ଥିଲେ, ଏଲ୍ ଟି ଟି ମାନେ ଥିଲେ, ସେମାନେ କ'ଣ କହୁଥିଲେ ନା ଆମକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ, ତାମିଲ ମାନଙ୍କୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ। ଯେଉଁଟା ଏଲ୍ ଟି ଟି ମାନଙ୍କୁ ସେତେବେଳେ ଶାନ୍ତି ସେନା, ଭାରତର ଶାନ୍ତି ସେନା କ'ଣ କରିଥିଲେ, ଦୃଢ଼ ହସ୍ତରେ ଦମନ କରିଥିଲେ, ଯାହାଫଳରେ ସେଥିପାଇଁ ମଧ୍ୟ ରାଜୀବ ଗାନ୍ଧୀଙ୍କର ଜୀବନ ଯାଇଥିଲା। ଶ୍ରୀଲଙ୍କାର ଅର୍ଥ ବ୍ୟବସ୍ଥା ବହୁତ ଖରାପ ହେଇଯାଇଥିଲା। ମୁଖ୍ୟ କାରଣ ଥିଲା ଗୋଟେ ହେଉଛି କରୋନା ଏବଂ ଚାଇନାର କରଜ। ଚାଇନାର ଅର୍ଥ ବ୍ୟବସ୍ଥାକୁ 10% ଜି ଡି ପି କ'ଣ କରେ, ଟୁରିଷ୍ଟରୁ ଆସିଥାଏ। ଚାଇନାର ଯେତିକି G D P, 10% G D ପିଟା ତାର କେଉଁଠୁ ଆସିଥାଏ ନା ଟୁରିଜିମରୁ ଆସିଥାଏ। କରୋନା କାଳରେ ତାର ଟୁରିଜିମ୍ ପୁରା ଚମ୍ପଟ ମାରିଗଲା, ଚମ୍ପଟ ମାରିଗଲା। ଯେଉଁ ଭାରତରେ ଟାଟା କ'ଣ କରେ, ଟାଟାର ଯୋଗଦାନ 5% ଜି ଡି ପି। ଟାଟାର ସବୁ, ଆପଣମାନେ ଟାଟାର ଯେକୌଣସି ଜିନିଷ, 100 କେତେ କମ୍ପାନୀ, ଟାଟାର ସବୁ ଜିନିଷ, ଛୁଞ୍ଚିଠୁ ଲଗେଇ ଷ୍ଟିଲ୍ଠୁ ଲଗେଇକି ଗାଡ଼ିଠୁ ଲଗେଇକି ଲୁଣଠୁ ଲଗେଇକି ସବୁ, ତଥାପି ତାର ଜି ଡି ପି ଭାରତ ବର୍ଷ ପାଇଁ 5%। କିନ୍ତୁ ଟୁରିଜିମରେ ସିଏ ଶ୍ରୀଲଙ୍କା 10% ଜି ଡି ପି ଥିଲା। କରୋନା ଯୋଗୁଁ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ବର୍ବାଦ ହେଇଗଲା କରୋନା। ବିଦେଶୀ ମୁଦ୍ରା ଆସିଲା ନାହିଁ ଶ୍ରୀଲଙ୍କାରେ। ଶ୍ରୀଲଙ୍କାରେ କ'ଣ ହେଲା ନା 14% ମହେଙ୍ଗାଇ ବଢ଼ିଗଲା, ପେଟ୍ରୋଲିୟମ 85% ବଢ଼ିଗଲା। ଅର୍ଥ ବ୍ୟବସ୍ଥା ଏତେ ବିଗିଡ଼ିଗଲା ଯେ ତିନୋଟି ଦେଶରୁ ଶ୍ରୀଲଙ୍କା କ'ଣ କଲା ନା ତାର ଯେଉଁ ଆମ୍ବାସି ଥିଲେ, ରାଷ୍ଟ୍ରଦୂତ ଥିଲେ, ତିନିଟା ଦେଶରୁ ସେ ତାର ବନ୍ଦ କରିଦେଲା, ଆମ୍ବାସିକି ବନ୍ଦ କରିଦେଲା। ସାଇପ୍ରେସ୍, ଜର୍ମାନ, ନାଇଜେରିଆରୁ ତାର ଯେଉଁ ରାଜଦୂତମାନଙ୍କୁ କ'ଣ କଲା ନା ବନ୍ଦ ନେଇ ଆସିଲା। ଶ୍ରୀଲଙ୍କାର ତାମିଲମାନଙ୍କ ଭିତରେ ଯେଉଁ ଅତ୍ୟାଚାର କରୁଥିଲା, ତାମିଲମାନଙ୍କ ବିରୁଦ୍ଧରେ ଯେଉଁ ଅତ୍ୟାଚାର କରୁଥିଲା, ସେଥିପାଇଁ ଭାରତ କ'ଣ କରିଛି ନା ତାମିଲମାନଙ୍କର ସୁରକ୍ଷା ପାଇଁ ଇନଭେଷ୍ଟମେଣ୍ଟ କରିଛି। ଭାରତ ଦବାବରେ ଶ୍ରୀଲଙ୍କା ମଧ୍ୟ କ'ଣ କରିଛି ନା ତାର 13ତମ ସଂଶୋଧନରେ ତାମିଲମାନଙ୍କ ପାଇଁ ବିଶେଷ ପ୍ରାବଧାନ ରଖିଛି। ଶ୍ରୀଲଙ୍କାର ଟୋଟାଲ କରଜ ଯାହା ଥିଲା, ଜିଡିପିର 80% ହେଉଛି ତାର ଟୋଟାଲ କରଜ। ଶ୍ରୀଲଙ୍କାର ଯେତିକି କରଜ ଥିଲା, ତାର 80% ହେଉଛି ଜିଡିପିର 80% କରଜ। ତାମାନେ ତାର ଗୋଟାଏ ବର୍ଷ ପାଇଁ ଯେତିକି ସେ ରୋଜଗାର କରିବ, ତାର 80%। ସେ 100 ଟଙ୍କା ରୋଜଗାର କଲେ 80 ଟଙ୍କା ସେ ଦେଇଦେବ, ଲୋନ୍ ଆକାରରେ ଦେଇଦେବ। ଯଦି ସୁଧକୁ ଯୋଡ଼ାଯିବ, ସୁଧକୁ ଯୋଡ଼େଇ ଦିଆଯିବ, ତାହେଲେ ପୁରାକୁ 100କୁ 100 ସେ ତାର ଦେଇଦେବ। ଟୋଟାଲ କରଜ ତାର ଥିଲା 26 ବିଲିୟନ ଡଲାର। କରଜ ସେ ସୁଝିବ କେତେ ନା ବର୍ତ୍ତମାନ 2022 ସୁଦ୍ଧା ସେ ତାର କରଜ ସୁଝିବ। 2022 ସୁଦ୍ଧା 7.6 ବିଲିୟନ ଡଲାର ସେ ସୁଝିବା କଥା। ବର୍ତ୍ତମାନ ଶ୍ରୀଲଙ୍କା କ'ଣ ନା 7.6 ବିଲିୟନ ଡଲାର କରଜ ସୁଝିବା କଥା, କିନ୍ତୁ ତା ପାଖରେ ମାତ୍ର ରହୁଛି 1.5 ବିଲିୟନ ଡଲାର। 7.6 ସୁଝିବା କଥା, କିନ୍ତୁ ମାତ୍ର ତା ପାଖକୁ ଆସୁଛି କେତେ? 1.5 ବିଲିୟନ ଡଲାର। ବର୍ତ୍ତମାନ ଶ୍ରୀଲଙ୍କା କ'ଣ ଯାଉଛି ନା ଆଇଏମ୍ଏଫ୍ ପାଖକୁ ଯାଉଛି। ଯେଉଁ ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ତା ପାଖକୁ ଯାଉଛି କରଜ ଆଣିବା ପାଇଁ। ଏବଂ ୱାର୍ଲଡ ବ୍ୟାଙ୍କ ଶ୍ରୀଲଙ୍କାକୁ ମନା କରିଦେଇଛି, କରଜ ଦେବ ନାହିଁ। ୱାର୍ଲଡ ବ୍ୟାଙ୍କର ଯେଉଁ ୱାର୍ଲଡ ବ୍ୟାଙ୍କର ତାର ପୁରା ନାଁ ହେଉଛି International Bank for Reconstruction Development, IBRD, International Bank for Reconstruction Development। ପରୀକ୍ଷାରେ ବି କ୍ୱେଶ୍ଚିନ୍ ଆସିଯାଏ ଥରେ ଥରେ, ୱାର୍ଲଡ ବ୍ୟାଙ୍କର ପୁରା ନାମ କ'ଣ? International Bank for Reconstruction Development, IBRD। World bank କାହାକୁ ଲୋନ୍ ଦିଏ ନା ୱାର୍ଲଡ ବ୍ୟାଙ୍କ ଦୀର୍ଘମିଆଦୀ ସୂତ୍ରରେ ଲୋନ୍ ଦିଏ, ଲଙ୍ଗ ଟାଇମ୍, 50 ବର୍ଷ, 100 ବର୍ଷ ହିସାବରେ ଲୋନ୍ ଦିଏ। କିନ୍ତୁ ଆଇଏମ୍ଏଫ୍ ସର୍ଟ ଟର୍ମ ପାଇଁ ଲୋନ୍ ଦିଏ, ଏମର୍ଜେନ୍ସି କ୍ଷେତ୍ରରେ ଲୋନ୍ ଦିଏ। ଏବଂ ଆଇଏମ୍ଏଫ୍ କ'ଣ କରେ ନା ସର୍ଟ ଟର୍ମ ପାଇଁ ଲୋନ୍ ଦେଲେ ସେ କ'ଣ କରେ ନା ନିଜର ଇକୋନୋମିକୁ ନିଜ କଣ୍ଟ୍ରୋଲକୁ ନେଇଯାଏ। ମନେ କରନ୍ତୁ, ଆପଣ ଡାକ୍ତର ମରିଜ ହେଇଛନ୍ତି, ଆପଣ ମେଡ଼ିକାଲକୁ ଯିବେ। ମେଡ଼ିକାଲରେ ଡକ୍ଟର ଆପଣଙ୍କୁ ଟ୍ରିଟମେଣ୍ଟ କରିବ। ଯେକୌଣସି ରୋଗ ପାଇଁ ଯେତେବେଳେ ଡକ୍ଟର ଟ୍ରିଟମେଣ୍ଟ କ'ଣ କରିବ, ସେ ପେସେଣ୍ଟକୁ ନିଜ କବ୍ଜାକୁ ନେଇଯିବ। ଏଇଆ ଖାଇବ, ଏଇଆ ଏଇ ହିସାବରେ ଚଳିବ, ଏଇ ମେଡ଼ିସିନ ଖାଇବ, ଏମିତି ଏକ୍ସରସାଇଜ କରିବ, ପୁରା କଣ୍ଟ୍ରୋଲଟା ଯେମିତି ରହିଯିବ ଡକ୍ଟର ହାତରେ, ସେମିତି ଆଇଏମ୍ଏଫ୍ରୁ ଯିଏ କରଜ ନେବ, ପୁରା କଣ୍ଟ୍ରୋଲଟା ତାର ପଳେଇ ଆସିବ। କାହା ପାଖକୁ ନା ଆଇଏମ୍ଏଫ୍ ପାଖକୁ ପଳେଇ ଆସିବ। ନୀତି ନିୟମ, ଖାଇବା ପିଇବା ସବୁ ଡକ୍ଟରର ଯେମିତି ମାନିବାକୁ ପଡ଼ିବ, ଏଠି ସେମିତି ଆଇଏମ୍ଏଫ୍ର ପ୍ରତ୍ୟେକ ଗାଇଡ଼ଲାଇନକୁ ମାନିକି ଚାଲିବାକୁ ପଡ଼ିବ। ଏଇ ଆଇଏମ୍ଏଫ୍ରୁ ଲୋନ୍ ଆଣିଲେ ତାର ନୀତି ନିୟମ ମାନିବାକୁ ପଡ଼ିବ, ଯେଉଁଟାକୁ ସେଇଟାକୁ ଆମେ କ'ଣ କୁହନ୍ତି ନା bail out package. Bail out ପ୍ୟାକେଜଟା ହେଉଛି ଯେଉଁଟା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ଯଦି ଆପଣ ଆଇଏମ୍ଏଫ୍ରୁ ଲୋନ୍ ଆଣିବେ, ଯେକୌଣସି ଦେଶ ଲୋନ୍ ଆଣିବ ସ୍ୱଳ୍ପ ସମୟ ପାଇଁ, ସିଏ କ'ଣ ନା ତାର ପୁରା କଣ୍ଟ୍ରୋଲଟା ଆଇଏମ୍ଏଫ୍ ରଖିବ, ଯେଉଁଟାକୁ ଆମେ କୁହନ୍ତି ବେଲ୍ ଆଉଟ୍ ପ୍ୟାକେଜ। ଏଥିରେ କ'ଣ ପଇସା ତ ମିଳିବ, କିନ୍ତୁ ନିଜର ସଭରେଣ୍ଟି ଯେଉଁ କହନ୍ତି, ସ୍ୱାଧୀନତା ଏଥିରେ ରହିବ ନାହିଁ। ସବୁ ଆଇଏମ୍ଏଫ୍ ନିର୍ଦ୍ଦେଶରେ କରିବାକୁ ପଡ଼ିବ, ଯେଉଁଟାକି ଦିନେ ଭାରତରେ ଉପୁଜିଥିଲା। 1991 ମସିହାରେ ବେଲ୍ ଆଉଟ୍ ପ୍ୟାକେଜ ଆଣିଥିଲା ଭାରତ ସରକାର, ଆଣିଥିଲା ସେ ସମୟରେ ଆଇଏମ୍ଏଫ୍ ପାଖରୁ, ଯେଉଁଟା କି ଆମ ପାଖରେ, ଭାରତ ପାଖରେ ମାତ୍ର 15 ଦିନ ପାଇଁ ପଇସା ବଞ୍ଚିଥିଲା। ପୁରା ଦୁନିଆ ଜାଣିଥିଲା ଭାରତ ବର୍ବାଦ ହୋଇଯିବ। କିନ୍ତୁ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ପି ଭି ନରସିଂହ ରାଓ ଏବଂ ମନମୋହନ ସିଂ ଥିଲେ ସେତେବେଳେ ଅର୍ଥମନ୍ତ୍ରୀ। ସେ ସମୟରେ କ'ଣ କଲେ ନା ଆଇଏମ୍ଏଫ୍ର ସର୍ତ୍ତ ଅନୁଯାୟୀ ସିଏ ଲୋନ୍ ଆଣିଥିଲେ। ଆଇଏମ୍ଏଫ୍ ଯେତେବେଳେ ଲୋନ୍ ଆଣିଲେ, ସେତେବେଳେ କ'ଣ କରୁଥିଲେ? ସେତେବେଳେ ଆଇଏମ୍ଏଫ୍ ତାଙ୍କୁ ଗାଇଡ଼ଲାଇନ୍ ଦେଇଥିଲା ଯେ ଭାରତକୁ ଆପଣ କ'ଣ କରିବାକୁ ଚାହୁଁଛନ୍ତି ନା ବିଦେଶୀ କମ୍ପାନୀକି ଆଣିବାକୁ ଚାହୁଁନାହାନ୍ତି କି ଯେଉଁ ଦେଶୀ କମ୍ପାନୀ ରହୁଛନ୍ତି, ଦେଶୀୟ କମ୍ପାନୀ ରହୁଛନ୍ତି, ତାଙ୍କୁ ବଢ଼ାବା ଦେବା ପାଇଁ ଚାହୁଁନାହାନ୍ତି, କେମିତି ଅଧିକ ଚାହୁଁନାହାନ୍ତି। ଆପଣ କେବଳ କ'ଣ କରୁଛନ୍ତି ନା ସରକାରୀ କମ୍ପାନୀକି ପ୍ରମୋଟ କରୁଛନ୍ତି। ତେଣୁକରି ପ୍ରାଇଭେଟ କମ୍ପାନୀକୁ ବଢ଼ାବା ନଦେଲେ ଆଉ ଦେଶର ଅର୍ଥନୀତି ଆଗକୁ ଯାଇପାରିବନି। ପ୍ରାଇଭେଟ କମ୍ପାନୀକି ଆଣିବେ, ବିଦେଶୀ କମ୍ପାନୀକି ଆଣିବେ ଏବଂ ଦୁଇ ଜଣକୁ ମିଶେଇକି କ'ଣ ତାଙ୍କ ପାଇଁ କିଛି ଢିଲା ଆଇନ କାନୁନ କରିବେ ସରକାରଙ୍କର। ଏଇ ଯେଉଁ ଆଇନ, ସରକାର, ସରକାରୀ କମ୍ପାନୀ ଏବଂ ପ୍ରାଇଭେଟ କମ୍ପାନୀ ବା ବିଦେଶୀ କମ୍ପାନୀ ଯେଉଁ ସବୁ ଆସିବେ, ସେମାନଙ୍କ ପାଇଁ କ'ଣ ସରକାରୀ ସ୍ତରରେ ଯେଉଁ ନିୟମ ଲାଗୁ ହେବ, ସେମାନଙ୍କ ସ୍ତରରେ ସେଇ ନିୟମ ଲାଗୁ ହେବ। ପ୍ରଥମେ ସେଇ ସମୟରେ ଆସିଥିଲା ହୋଣ୍ଡା କମ୍ପାନୀ, ଯେଉଁ ଯିଏକି ହିରୋ ସାଇକେଲ, ହିରୋ ସାଙ୍ଗରେ ମିଶିକି ହିରୋ ହୋଣ୍ଡା ଗାଡ଼ି ବାହାର କରିଥିଲା। ସେଇଟା ଥିଲା। ତାପରେ ପରେ ଅବଶ୍ୟ ସେମାନେ ଅଲଗା ହେଇଯାଇଥିଲେ, ଅଲଗା ହେଇଗଲେ। କିନ୍ତୁ ଏଇଟା ହେଉଛି କ'ଣ ନା ଆଇଏମ୍ଏଫ୍ର ସର୍ତ୍ତ ଥିଲା ସେଇ ସମୟରେ 1991ରେ, ଯିଏ ଭାରତକୁ ବେଲ୍ ଆଉଟ୍ ପ୍ୟାକେଜ ମିଳିଥିଲା। ଶ୍ରୀଲଙ୍କାର ଗୋଟେ ଅଛି ତ୍ରିଙ୍କୋମାଲି। ତ୍ରିଙ୍କୋମାଲିରେ ବହୁତ ବଡ଼ ଗୋଟେ ଅଏଲ୍ ଟ୍ୟାଙ୍କର ଡିପୋ ଥିଲା। ଶ୍ରୀଲଙ୍କାର ଯେଉଁ ତ୍ରିଙ୍କୋମାଲି ଥିଲା, ତ୍ରିଙ୍କୋମାଲିରେ ବହୁତ ବଡ଼ ଅଏଲ୍ ଟ୍ୟାଙ୍କର ଡିପୋ ଥିଲା। ଭାରତ ସେଇଟାକୁ କ'ଣ କଲା ନା ଲିଜ୍ରେ ନେଇଗଲା, ଯେଉଁଟାକି କି ଚାଇନା ଚାହୁଁଥିଲା ଲିଜ୍ରେ ନେବା ପାଇଁ। ଚାଇନା ପାଖରେ ଯେତେ ପଇସା ଅଛି, ସିଏ କ'ଣ କରୁଛି ନା ବହୁତ ଯେଉଁ ପଇସା ରହିଛି, ସିଏ କ'ଣ କରୁଛି ନା ସିଲ୍କ ରୋଡ଼, ଯେଉଁ ସିଲ୍କ ରୋଡ଼ ବନେଇବା ପାଇଁ ଚାହୁଁଛି ବା ବିଆର୍ଆଇ ରୋଡ଼ ବନେଇବା ପାଇଁ ଚାହୁଁଛି ପୁରା। ସେ କ'ଣ କରୁଛି? ସିଲ୍କ ରୋଡ଼ ହିସାବରେ, ବିଆର୍ଆଇ ରୋଡ଼ ହିସାବରେ କ'ଣ ପ୍ରୋଜେକ୍ଟ ବନଉଛି, ବନ୍ଦର ବନଉଛି, ବନ୍ଦର ଗାଁ ବନାଯାଉଛି, ବନଉଛି, ଏୟାରପୋର୍ଟ ବନଉଛି, ରାସ୍ତା ବନଉଛି। ଜାଣିଶୁଣି ଚାଇନା କ'ଣ କରୁଛି ନା ଗରିବ ଦେଶମାନଙ୍କୁ ପଇସା ବହୁତ ଦେଉଛି। ପଇସା ଦେବା ଫଳରେ ସେ କ'ଣ କରୁଛି ନା ପଇସା ଦେଇ ସାରୁଛି ଯେତେବେଳେ, ସେ କ'ଣ କରୁଛି ନା ସେମାନଙ୍କୁ ବାଧ୍ୟ କରୁଛି, ଆମ ପାଖରୁ ଷ୍ଟିଲ୍ ନେବ, ସିମେଣ୍ଟ ନେବ, ରଡ଼ ନେବ, ଇଞ୍ଜିନିୟର ନେବ, ସବୁ ଆମ ପାଖରୁ ହିଁ ନେବ। ସବୁ ଯେତେବେଳେ ଚାଇନା ପାଖରୁ ଆସିବ, ଅଟୋମେଟିକ୍ କଷ୍ଟଟା ତାର ବଢ଼ିଯିବ ଏବଂ ଦେବା ଦେଶ କ'ଣ ହେଇଯିବ ନା ଦେବାଳିଆ ହେଇଯିବ। ୱାନ୍ ବେଲ୍ଟ ୱାନ୍ ରୋଡ଼, ଏଥିରେ ୱାନ୍ ବେଲ୍ଟ ୱାନ୍ ରୋଡ଼ରେ ସେ କ'ଣ କରୁଛି ପୁରା, ଏଥିରେ 60ଟା ଦେଶରେ ଚାଇନା ତାର ପଇସା ଲଗେଇଛି, ରୋଡ଼ ବନଉଛି, ଏୟାରପୋର୍ଟ ବନଉଛି, ବନ୍ଦର ବନଉଛି। ସମସ୍ତେ ଭାବୁଛନ୍ତି ଚାଇନା କ'ଣ ନା ତାଙ୍କୁ ଲୋନ୍ ଦେଉଛି, କିନ୍ତୁ ସେ ଲୋନ୍ ଦେଉନି। ଲୋନ୍ ଦେଉନାହିଁ, ଲାଇନ୍ ଅଫ୍ କ୍ରେଡ଼ିଟ୍ ଦେଉଛି। Line of credit, line of credit କ'ଣ ନା ଯଦି ଆମେ କୌଣସି ଦେଶରୁ ଲୋନ୍ ନେଉଛେ, ସର୍ତ୍ତ କ'ଣ ନା ଆମ ଦେଶକୁ ସାମାନ କିଣିବାକୁ, ଆମ ଦେଶରୁ ଇଞ୍ଜିନିୟର, ଆମେ ଲାଇନ୍ ଅଫ୍ କ୍ରେଡ଼ିଟ୍, ଆମେ ଜଣକୁ ଲୋନ୍ ଦେଇଦେବା। ଯେତେବେଳେ ଲୋନ୍ ଦେଇଦେବା, ଲୋନ୍ ଦେଇଦେଲେ ସେ ତାର କ'ଣ କରିବ ନା ତା ନିଜ ହିସାବରେ ସେ ତାର ଖର୍ଚ୍ଚ କରିବ। କେଉଁଠୁ ରଡ଼ ଆଣିବ, କେଉଁଠୁ ଶସ୍ତା ପଡ଼ିବ ସିମେଣ୍ଟ ଆଣିବ, କେଉଁଠୁ ଲେବର ଆଣିବ। କିନ୍ତୁ ନୁହଁ, ଚାଇନା କ'ଣ କରୁଛି? ଲାଇନ୍ ଅଫ୍ କ୍ରେଡ଼ିଟ୍ ଯେମିତି ହେଲେ ଦେଇଦେଉଛି, ସେ ବାଧ୍ୟ କରୁଛି ଆମ ପାଖରୁ ହିଁ ଚାଇନା ଲୋକ ଇଞ୍ଜିନିୟର ଯିବେ, ଚାଇନା ମଜଦୁର ଯିବେ, ଚାଇନାରୁ ରଡ଼ ଯିବ, ଚାଇନାରୁ ସିମେଣ୍ଟ ଯିବ। ଖର୍ଚ୍ଚ ବଢ଼ିଯିବ, ଅଟୋମେଟିକାଲି ଖର୍ଚ୍ଚ ବଢ଼ିଯିବ। ଦେଶ ଦେବାଳିଆ ହେଇଯାଉଛି। ଏସବୁ କ୍ଷେତ୍ରରେ ଦେଶ ଦେବାଳିଆ ହେଇଯାଉଛି। ସବୁ ଚାଇନାରୁ ନେବା ପାଇଁ ପଇସା ହେଉଛି। ଚାଇନା କ'ଣ କରୁଛି ନା ପଇସା ଉପରେ ମଧ୍ୟ ପଇସା ନେଉଛି, ଯେ ପଇସା ଦେଇଦେଲା, ପୁଣି ଚାଇନାରୁ ରଡ଼ ଆଣ। ରଡ଼ ତାର ଯେତିକି ବିକ୍ରି ହେଉଥିବ, ସେଠୁ ରଡ଼ ଆଣିଲେ କି ସିମେଣ୍ଟ ଆଣିଲେ କି ଲେବର ଆଣିଲେ, ସବୁ କଷ୍ଟ ସିଏ ବଢ଼େଇ ବଢ଼େଇ ପୁଣି ପଇସା ନେଇଯିବ। ଏବଂ ଏଇ କ୍ଷେତ୍ରରେ ସେ କ'ଣ ହେଇଛି ନା ଶ୍ରୀଲଙ୍କା ସମ୍ପୂର୍ଣ୍ଣ ଭାବରେ ଚାଇନା ପାଖରେ ପୁରା ଫସି ଯାଇଛି। ଯେଉଁ ହାମ୍ବଲତଟା ବନ୍ଦର ପାଇଁ ଚାଇନା କ'ଣ କରିଥିଲା ନା 1.2 ବିଲିୟନ ଡଲାର ଦେଇଥିଲା ହାମ୍ବାନତଟା ବନ୍ଦର ପାଇଁ। ଯେତେବେଳେ ଦେଇଥିଲା, ତାକୁ ସମୟ ସୀମା ମଧ୍ୟ ଦେଇଥିଲା, 10 ବର୍ଷରେ ସେ ପଇସାକୁ ସେ ସୁଝିବା ପାଇଁ। ଇଏ ତ କିନ୍ତୁ ଶ୍ରୀଲଙ୍କା ତ 10 ବର୍ଷ ଭିତରେ ସୁଝି ପାରିଲାନି। ସେ ସୁଝି ନ ପାରିବା ଫଳରେ ସେ କ'ଣ କଲା? ଚାଇନାର ହାମନ୍ତଟା ବନ୍ଦରକୁ ସେ ପୁରା 99 ବର୍ଷ ସାରି ଲିଜ୍ ଆକାରରେ ନେଇଗଲା। କ'ଣ ନା ହାମନ୍ତଟା ବନ୍ଦରରେ ଯେତିକି ଜାହାଜ ଲାଗିବ, ଯାହା ସେଠୁ ରୋଜଗାର ହେବ, ସବୁ ରୋଜଗାରର ପଇସା କିଏ ନେଇଯିବ ନା ଚାଇନା ନେଇଯିବ। ଯେଉଁଟା ଏଇଟା ବି ମଧ୍ୟ ଗୋଟେ ଭାରତ ପାଇଁ ଅସୁବିଧାର କାରଣ ଥିଲା। ଏବଂ ସିଏ ପୁରା କ'ଣ କରିଛି ନା ତାର ଅର୍ଥ ବ୍ୟବସ୍ଥାକୁ ଏତେ ବିଗିଡ଼ି ଦେଇଛି ଚାଇନା, ଏତେ ବିଗିଡ଼ି ଦେଇଛି ଶ୍ରୀଲଙ୍କାର ଅର୍ଥ ବ୍ୟବସ୍ଥାକୁ, ସେଥିରୁ ମୁକୁଳି ପାରୁନାହିଁ ନାହିଁ। କ'ଣ ନା ଶ୍ରୀଲଙ୍କା ମୁକୁଳି ପାରୁନାହିଁ, ଯାହାଫଳରେ ତାଙ୍କର ସେଠି କ'ଣ ନା ଜନ ଆନ୍ଦୋଳନ ଦେଖାଯାଉଛି। ଏବଂ ତାଙ୍କର ଯିଏ ମହେନ୍ଦ୍ର ରାଜପାକ୍ଷେ ଅଛନ୍ତି କ'ଣ ନା ରାଷ୍ଟ୍ରପତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି। ଏଇଟା ଥିଲା ଚାଇନାର ଅର୍ଥନୀତି। ଡେବିଟ୍ କ୍ରାସ୍, କ'ଣ ନା ଡେବିଟ୍ ଟ୍ରାପ୍ ଚାଇନା ପାଖରେ ହେଇଯିବାର ଗୋଟାଏ ମୁଖ୍ୟ କାରଣ। ଆପରେ ଦେଖିବା ନେକ୍ସଟ କ୍ଲାସ୍ରେ ଅଲଗା ଚାପ୍ଟର। ଜୟ ହିନ୍ଦ।